ଆମେ ତ ବଜା ଆଡ଼େ ବର୍ତ୍ତା ମିନିମମ୍ 15-20 କିଲୋ ବର୍ତ୍ତମାନ ପଖାଳ ଚାଲିଛି। 15-20 କିଲୋ ଏଇଟା ହେଉଛି ରବି ଭାଇଙ୍କର ଭଜା, ଏଇଟା ହେଉଛି ଆଳୁ ବର୍ତ୍ତମାନ କ'ଣ ଦେଇଛନ୍ତି ଭାଇ, ଲଙ୍କା ଲୁଣ ଲେମ୍ବୁ ଆଉ ଇଏ ହେଲା ପକୋଡ଼ି। ହଉ ଭଲ ଭାଇ ଭଉଣୀମାନେ କେମିତି ଦେବ, ଭଲ ଅଛ? ସେମିତି ଭଲ ତ ଆଜି ଆମେ ଯିବା ରବି ଭାଇଙ୍କ ପାଖକୁ। ରବି ଭାଇଙ୍କର ଫେମସ୍ ପଖାଳ ଆପଣ ଜାଣିଥିବେ, ତ ତାଙ୍କ ପାଖକୁ ଯିବା, ଦେଖିବା ରବି ଭାଇଙ୍କର କ'ଣ କେମିତି ଟେଷ୍ଟ। ଆସନ୍ତୁ ଯିବା ରବି ଭାଇଙ୍କ ପାଖ ଦୋକାନକୁ, ବିଶ୍ୱ ଭାଇ ନେଇକି ଯିବି। ଚାଲ ଯିବା ରବି ଭାଇଙ୍କ ପାଖକୁ। ଭୁବନେଶ୍ୱରର ପଖାଳ ଭାଇ, ଆମ ପାଇଁ ପକଟ ଟିକେ ପକେଇଲେ ଗରମ ଗରମ ଟିକେ ମାଡ଼ ବା ଥଣ୍ଡା ଟିକେ ଭଲ ଲାଗିବ। ଆପଣଙ୍କ ଦୋକାନ କେତେବେଳେ ଖୋଲା ହେଉଛି? 12:00 ଖୋଲା ହେଉଛି, କେତେଟାରେ ବନ୍ଦ ହେଉଛି? ସକାଳ 5:00 ଖୋଲା ହେଉଛି, 12:00 ବନ୍ଦ। ଆଉ କ'ଣ ମାନେ ପଖାଳ ସହ ଆଉ କ'ଣ ଦେଉଛନ୍ତି? ଜଳଖିଆ ଉପମା, ପଖାଳ ସବୁ ହେଉଛି ଆଉ। ନା, ଓନ୍ଲି ପଖାଳ ସହ କ'ଣ ଦେଉଛନ୍ତି? ପଖାଳ ସହ କେତେ କ'ଣ ପ୍ରାଇସ୍ ରହିଛି? 20 ଟଙ୍କା ଦେଖିଲି ଭାଇଙ୍କର। ମୁଁ ପୁରୀରୁ ଖାଲି ଆସିବି ଭିଡ଼ିଓ କରିବା ପାଇଁ। ଆମର ହେଉଛି ଆଜ୍ଞା ପୁରୀ, ଟପର ପୁରୀ ପୁରା। ତମର ସେ ପୁରୀର ପୁରା ୟୁଟ୍ୟୁବ ଚ୍ୟାନେଲରେ ନେଇଛି ଦାଢ଼ି ୟୁଟ୍ୟୁବ ନେଇଛି ମାଗାଜିନ୍ ବାଲା ନେଇଛି, ଓଟିଭି ବାଲା ନେଇଛି। ପଖାଳ ଭଜା ଅଛି, ଭଜା ବି ଦେବେ, ଭଜା ଆଉ ଲେମ୍ବୁ ଲଙ୍କା ଆମର ଦେଶୀ ଷ୍ଟାଇଲ ଖାଇବା ଖାଇବା ବୋଲି ଭାଇଙ୍କର ଏଠି ମିଳୁଛି ଆଉ। ପଖାଳ ସାଙ୍ଗରେ ଭଜା, ଲେମ୍ବୁ ଲୁଣ ଲଙ୍କା ଆଉ ଖଣ୍ଡେ ପିଆଜ। ତମେ ତ ଓଡ଼ିଆ ପିଲା, ପଖାଳ ଖାଇବ ନା ନାଇଁ? ଆମର ତ ଭଏସ୍ ଶୁଭାଉନି, କାହିଁ କହୁଛ? ପଖାଳ ଖାଇବାର ମଜା ଏମିତି ଗଲା। ଓକେ, ଗାଁରେ ପଖାଳ ଖାଇଦିଏ, କିନ୍ତୁ ଭୁବନେଶ୍ୱରରେ ପଖାଳ ମିଳିବ? ଭୁବନେଶ୍ୱରରେ ପଖାଳ ମିଳିବା ବହୁତ କଷ୍ଟ, ଏଠି କିନ୍ତୁ ମିଳୁଛି ତାଙ୍କ ପାଖରେ। ପକୋଡ଼ି ଏବେ ହେଇଗଲାଣି କହିବାକୁ ଗଲେ। ମୁଁ ପୁରାପୁରି ବହୁତ ଛୋଟ ବୟସରୁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି, ବ୍ଲଗ୍ କରିବାଟା। ଧୀରେ ଧୀରେ ଯାଉଛ, ଆମର ବାହାରିଲା ଗରମ ଗରମ ପକୋଡ଼ି, ପଖାଳ ପକୋଡ଼ି ଆଉ ଟିକେ ଭଜା ମାଡ଼ ହବ ଏଇନେ ଆମର ଆଉ। ଭାଇ ଆଉ କ'ଣ କୁହ ନା, କହିବନି କ'ଣ କହିବ? ଆମ ଆପଣ ତ ନ୍ୟୁଜ୍ ଶୁଣିଛନ୍ତି ଆଉ, ଆମ ଚ୍ୟାନେଲ ତ ସଦାବେଳେ ଆପଣଙ୍କ ସେବାରେ ଲାଗିଛି। ଆମର ଭାତ ଭଜା ଆଳୁ ଭର୍ତ୍ତା ବୁଝିପାରିଲେ, 20 ଟଙ୍କାରେ କିନା ଲୋକ ଶାନ୍ତି ହେଲେ ବି ଆମେ ଶାନ୍ତି। ଭାତ ଭଜା ଆଳୁ ଭର୍ତ୍ତା ପୁରା କହିବାକୁ ଗଲେ ଦେଶୀ ଷ୍ଟାଇଲ ପୁରା ଆମର ଆଉ। ଆମ ଦିଅ ଆମେ ଖାଇବୁ ଆଉ, ଏଇ ଯେ ବା କାଙ୍ଗା ପୁରା ଏ ଗାଁରେ ପଖାଳ ଖାଇ ଖାଇ ପଖାଳ ଖିଆ ବଡି ଦେଖିପାରୁଥିବେ। ପଖାଳ ପକୋଡ଼ି ସବୁ ଯେ ଆମେ ଏଇଠି ବସିବୁ ତ ମୁଁ ଦିଅନ୍ତୁ। ପଖାଳ ପଖାଳ ସରିଲା, ଫୁଲ ହେଉଛି, ତାପରେ ବାଲ୍ଟି ଗୋଟା ହେଉଛି। ଓ ମାନେ ହାଣ୍ଡି ପାଣି ଦିଟା ହେଉଛି, ଏଇ ହାଣ୍ଡିରେ ଫୁଲ ହେଉଛି, ମାନେ କମ ହେଲାଣି 15-20 କିଲୋ।
ଖରାଦିନେ ପଚିଶ ବାପରେ ଆମ ପକେଟି ଦେଇଦେବ ଗରମ ଗରମ ଆଉ। ତ ଏଇଟା ହେଉଛି ରବି ଭାଇଙ୍କର ଭଜା, ଏଇଟା ହେଉଛି ଆଳୁ ଭର୍ତ୍ତା କ'ଣ ଦେଇଛନ୍ତି ଭାଇ, ଲଙ୍କା ଲୁଣ ଲେମ୍ବୁ ଆଉ ଇଏ ହେଲା ପକୋଡ଼ି। ହଉ ହେଇଗଲା ଆମର ପକୋଡ଼ି ପିଆଜ, ତେବେ ଟେଷ୍ଟ କରିବା ଭାଇଙ୍କର କ'ଣ କେମିତି ଖାଇବା। ସମସ୍ତେ କହିଥିଲେ ଭଲ, ହାତ ଧୋଇକି ଆସ ମୋତେ ପାଣି ଦେଇଦେବେ ଭାଇ, ମୁଁ ଟିକେ ହାତ ଧୋଇବି ଦେଖି ପାଣି ଟିକେ ନେଇଯାଇନେ ଚାଲିଛି କମ୍ପ୍ଲେଣ୍ଟ ନେଇଯାଉନ କଣ କିଛି କହୁନ ତମେ ବାଟରେ କଣ ଭଡ଼ା କରୁନ ଭଡ଼ା ଚାଲିଛି ନା ମୁଁ ଘରେ ହିଁ ପଖାଳ ଖାଏ ଏ ଆଳୁ ଭରଦା ଲୁଣ ଲଙ୍କା ଲେମ୍ବୁ ଆଉ ତା ସାଙ୍ଗେ କୋବି ଭଜା ଆଉ ପକୋଡ଼ି ରହୁଛି ବେଲେ ପଖାଳ 20 ଟଙ୍କା ହଉ ମୁଡ଼ିଏ ଖାଇଦିଏ ଆଙ୍କୁ ଦେଖିକି ମୁଁ ଆଉ ରହିପାରୁନି। ପଖାଳ ବେଲେ ମାଡ କରିଦେବା ତାପରେ ପୁଣି ବାହାରିବା ବାହାରିବା ବୁଲିବା ତଣ୍ଟିରେ ଲାଗିଗଲା ଟିକେ ମନ ପକେଇଲା ଓ ନାଇସ୍ ପଖାଳ ପଖାଳ ମୁଠାରେ ଆଜ୍ଞା ଲୁଣ ମାଣ କରିଦିଅନ୍ତୁ ପଖାଳରେ ଲୁଣ ବା ଦେଇଛନ୍ତି ଭାଇ ପୁରା ପକୋଡ଼ି ଖାଇକି ଦିଲକୁଶ ହେଇଗଲା ପକୋଡ଼ି ପକୋଡ଼ିଟା ପୁରା ଓପି ଭାଇ କହିଲେ ମାନେ ଧୋଇ ଆଉ ଜଣେ ଖାଉଛନ୍ତି ଏଠି କେମିତି ଲାଗୁଛି ଜୋରେ କହ ତମେ ତ ବୟସ ଏମିତି ଶୁଭା ଯାଏନି ଫଲିଡ ଓକେ କହୁନା ଭୁବନେଶ୍ୱରରେ ପଖାଳ ଖାଇବାର ମଧ୍ୟ କିଛି ଅଲଗା ଆପଣ ଆସନ୍ତୁ ଖାଇବେ ଜାଣିବେ। ରବି ଭାଇଙ୍କର ପୁରାପୁରି ଆମର କଳ୍ପନା ସ୍କୋୟାର ଭିତରକୁ ଆସିଲା ବେଳକୁ ପଡ଼ିବ ଭାଇଙ୍କ ଦୋକାନଟା ପକୁଡ଼ିଟା ତ ପୁରା ଏକଦମ ଏକଦମ କହି ଖାଇଦେଲେ ଯେ ବହୁତ ବଢ଼ିଆ ପୁରା ମାନେ ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ତାପରେ ଚୁପୁଡ଼ିବେ ଏମିତି ପୁରେଇ ଦେବେ ନା ଆତ୍ମା ଶାନ୍ତି ପୁରା ଘରେ ଖାଇଲା ଲାଗୁଛି କଣ ବିଶ୍ୱାସ କରିବେନି ମାନେ ଏତେ ଇଏ ଲାଗୁଛି ପୁରା ମସ୍ତ ଘରେ ଯାଇକି ମୁଁ ଖାଇଛି ମତେ ଯାଉଛି ମୁଁ ଆମ ଘରେ ବସିକି ଖାଉଛି ହଁ ସେଇଭଳିଆ ଲାଗୁଛି ଟେଷ୍ଟ ପୁରା
ଆପଣ ମାନେ ବିଶ୍ୱାସ ହେଉନି ଯେ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଯେ ମୁଁ ଭୁବନେଶ୍ୱର ବସିକି ପଖାଳ ଖାଉଛି ରୋଡ଼ ସାଇଡ଼ରେ ଖାଇ ଖାଇ ଏତେ ଖାଇ ସାରିଲିଣି ଅଧେ ମୋ ପେଟ ଫୁଲ ମାନେ ପେଟ ଫୁଲ କିନ୍ତୁ ଜାଗା ନାହିଁ ଆଉ ଖାଇବାକୁ ତମର କି ଖାଇବ ତ କି ଖାଇବ ଆଜ୍ଞା ମୁଁ ଖାଇବନି ଆଜ୍ଞା ଆଜ୍ଞା ମୁଁ ଖାଇପାରୁନି ଆଉ ବଟ୍ ଖାଇବାକୁ ଗୋଟେ ଫିଙ୍ଗିବୁନି ଖାଇକି ଯିବୁ ସୋ ଆମେ ଖାଇସାରୁ କଥା ବେଳେ ଆସକୁ ଆଉ ଭାଇ ଭାଇ ଆଉ ପଖାଳ ଖାଇଲି ରବିଙ୍କ ପାଖରେ ବହୁତ ବଢ଼ିଆ ଲାଗିଲା ଆଉ କ'ଣ ପେଟ ପୁରା ଫୁରିଗଲା କିନ୍ତୁ ମୁଁ ଖାଇପାରିଲିନି ଭାଇ ପୁରା ଏମିତି ଦେଲ ମୁଁ ଖାଇପାରିଲିନି ବଢ଼ିଲା ମୋର ଜୟ ଜଗନ୍ନାଥ।